दर्शक ବନ୍ଧୁ ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଏକ ଜବରଦସ୍ତ ଏପିସୋଡ ଦେଖିବା ପାଇଁ ପାଇବେ। ଆଜି ହେଉଛି ଦୀପାବଳି, ଆଉ ଏହି ଦୀପାବଳିର ମହୋତ୍ସବରେ ଆଜି ଅଗସ୍ତି ପରିବାରରେ ରୁହି ଆଜି ଚିକିଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ତାର ବାପା ଅନୁଜକୁ ଏକ ବହୁତ ତାଠାରୁ ମଧ୍ୟ ପ୍ରତିଶୋଧ ନେବ। ତାଙ୍କ ଦେହରେ ବାଣ ଲଗାଇ ତାଙ୍କୁ କହିବ, ତମେ ମଲେ ତମ ଝିଅର ପ୍ରକୃତ ସତ ସମସ୍ତଙ୍କ ସାମ୍ନାକୁ ଆସିବ। ତେବେ ଦର୍ଶକ ବନ୍ଧୁ, ରୁହି ଏବେ କ'ଣ ଚିକିର ବାପାକୁ ପ୍ରକୃତରେ ମାରିଦେବ, ଆଉ ଚିକି କ'ଣ ତାର ଆଜି ପ୍ରକୃତ ସତ ଆଜି ସମସ୍ତଙ୍କ ସାମ୍ନାକୁ ଆସିଯିବ, ନା କାହାଣୀରେ କ'ଣ ଆସିବ ନୂଆ ଟ୍ୱିଷ୍ଟ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପ୍ରାୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆପଣମାନେ ଆଜି ଦେଖିବେ ଯେ ରୁହି ଆଜି ଚିକିର ଆଜି ସବୁ ପ୍ରତିଶୋଧ ନେବା ପାଇଁ ସମସ୍ତଙ୍କ ସାମ୍ନାରେ ଚିକିର ସବୁ ସତକୁ ଆଣିବା ପାଇଁ ବହୁତ ବଡ଼ ପ୍ଲାନ୍ କରୁଥିବ, କିନ୍ତୁ ସବୁ ପ୍ଲାନ୍ରେ ସବୁବେଳେ ବିଫଳ ହେଉଥିବ। କିନ୍ତୁ ଆଜି ଅନୁଜକୁ ଏକ ଅସ୍ତ୍ର ଅସ୍ତ୍ର ଭାବରେ ନେଇ ଆଜି ଚିକିର ସମସ୍ତଙ୍କ ସାମ୍ନାକୁ ଆଣିବ ଚିକିର ସତ। ଅନୁଜକୁ ଏକ କୋଠରି ଘରେ, ଅନ୍ଧାର କୋଠରି ଘରେ ବନ୍ଦୀ କରି ତାଙ୍କ ହାତ ଗୋଡ଼କୁ ବାନ୍ଧି ଦେଇ ତାଙ୍କ ମୁହଁରେ ଅଠାପଟି ଲଗାଇ ତାଙ୍କୁ ବହୁତ ସାରା ମାଡ଼ ମାରି ତାଙ୍କ ଦେହରେ ବାଣ ଫିଟ୍ କରିଦେଇଥିବା ଆଉ କହିବ, ମୁଁ ଯେମିତି ତୋ ଝିଅକୁ ପାହାଡ଼ ତଳକୁ ଠେଲିକି ମାରିଦେଇଥିଲି ଠିକ୍ ଆଜି ସେମିତି ମଧ୍ୟ ମୁଁ ତତେ ମାରିଦେବି, ଆଉ ତତେ ମାରି ଏ ଧନ ସମ୍ପତ୍ତିର ମୁଁ ସବୁର ମାଲିକାଣୀ ହେବି। ଆଉ ଯଦି ସେ ଦୁର୍ଗା ଯଦି ତୋର ପ୍ରକୃତ ଝିଅ ହୋଇଥିବ ତାହେଲେ ତତେ ଆସି ବଞ୍ଚେଇବ, ତ ଏମିତି କହୁଥିବେ। ଆଉ ତାପରେ ଯାଇଥିବେ ମାଚିସ୍ ଆଣିବା ପାଇଁ, ଆଉ ତାପରେ ଚିକି ତାର ବାପାକୁ ଖୋଜି ଖୋଜି ବାପା ଡାକି ଡାକି ସେଠାରେ ଆସି ପହଞ୍ଚିଯିବା, ଆଉ ଦେଖିବେ ବାପାଙ୍କୁ ଦେଖି ଚିକି କାନ୍ଦି ପକାଇବା ଆଉ କହିବେ, ବାପା ତମର ଏ ଅବସ୍ଥା କିଏ କଲା, ମୁଁ ତାକୁ କେବେ ବି ଛାଡ଼ିବି ନାହିଁ। ଆଉ ତାପରେ ରୁହି ଯେତେବେଳେ ଆସି କହିବ, ବାହ ଚିକି ବାହ, ତୁ ଏତେ ଦିନ ହେଲାଣି ତୁ ଏ ଅଗସ୍ତି ପରିବାରର ସମସ୍ତଙ୍କୁ ଭୁଆଁ ବୁଲେଇକି ଆସୁଥିଲୁ, ତୁ ହେଲୁ ପ୍ରକୃତ ଚିକି, ଆଜି ସମସ୍ତଙ୍କ ସାମ୍ନାରେ ମୁଁ ଆଜି ପ୍ରମାଣ କରିବି ତୁ ଆଜି ପ୍ରକୃତ ଚିକି। ତାପରେ ଚିକି ରୁହିକୁ କହିବ, ତୁ କ'ଣ ପ୍ରମାଣ କରିବ, ମୁଁ ଆଜି ତୋର ସର୍ବନାଶ କରିବି, ମୁଁ ତତେ କେବେ ବି ଛାଡ଼ିବି ନାହିଁ, ତୁ ମୋତେ ତ ମାରିଲୁ ମାରିଲୁ ପାହାଡ଼ ତଳକୁ ଠେଲିକି ମାରିବା ପାଇଁ ଚେଷ୍ଟା କରିଥିଲୁ, ଆଜି ମୋ ବାପାଙ୍କୁ ପୁଣି ମାରିଦେବା ପାଇଁ ଚେଷ୍ଟା କରୁଛୁ, ଆଜି କାଳୀ ରୂପ ଧରି ତ୍ରିଶୂଳରେ ଚିକିକୁ ମାରିଦେବେ ଦୁର୍ଗା। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଘଟିବ ନୂଆ ଟ୍ୱିଷ୍ଟ ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।